ଖାଉଟିଙ୍କୁ ଦର ବୃଦ୍ଧି ପ୍ରହାର। ସୋରିଷ ତେଲ 160, ହରଡ଼ 170, ପିଆଜ ଦର 65 ରୁ 70। 10 ଦିନ ତଳେ ଭୁବନେଶ୍ୱରରେ ସୋରିଷ ତେଲ ଲିଟର ପ୍ରତି ଦର ଥିଲା 140 ଟଙ୍କା। ଏବେ ସେହି ତେଲ ଦର 160 ଟଙ୍କା। କେବଳ ସୋରିଷ ତେଲ ନୁହେଁ, ରିଫାଇନ୍ ତେଲ ଦର 90 ରୁ 100 ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କାରେ ପହଞ୍ଚିଛି। ସୂର୍ଯ୍ୟମୁଖୀ ତେଲ 122 ଓ ପାମୋଲିନ୍ ତେଲ 107 ଟଙ୍କାରେ ବିକ୍ରି ହେଉଛି। କେବଳ ଖାଇବା ତେଲ ନୁହେଁ, ଡାଲି ଦର ମଧ୍ୟ ଅନୁରୂପ ଭାବେ ବଢ଼ିଛି। ଯେଉଁ ହରଡ଼ ଡାଲି କିଲୋ ପୂର୍ବରୁ 160 ରୁ 165 ଟଙ୍କା ଥିଲା, ତାହା ଏବେ 170 ଟଙ୍କାରେ ପହଞ୍ଚିଛି। ମୁଗ ଡାଲି 120 ଟଙ୍କାରୁ 130 ଛୁଇଁଛି। ହଠାତ୍ ଖାଉଟି ବଜାରରେ ତେଲ ଓ ଡାଲି ଦରରେ ଏକାଥରକେ ଲମ୍ବା ଡିଆଁ ମାରିଛି। ଅପରପକ୍ଷେ ଖାଇବା ତେଲ ଦର ଉପରେ ଆମଦାନୀ ଶୁଳ୍କ ବଢ଼ିଥିବାରୁ ଦର ବଢ଼ିଥିବା ବିଶେଷଜ୍ଞମାନେ କହିଛନ୍ତି। ଯେଉଁ ବେପାରୀମାନେ ପୁରୁଣା ଦରରେ ସୋରିଷ ରିଫାଇନ୍ ତେଲ ମହଜୁଦ ରଖିଥିଲେ, ସେମାନେ ଏବେ ଦର ଚଢ଼ାଇ ବିକ୍ରି କରୁଛନ୍ତି, ଯାହାକୁ ନେଇ ଗ୍ରାହକ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପାର୍ବଣ ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି କେତେ ଦୂର ଯୁକ୍ତିଯୁକ୍ତ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ବିଭିନ୍ନ କମ୍ପାନୀ ତେଲ ଦର ବୃଦ୍ଧି ପାଉଥିବା ବେଳେ ଏବେ ଘଣା ତେଲ କିଣିବାକୁ ଭିଡ଼ ଜମୁଛି। ଗତ କିଛି ମାସ ହେବ ରାଜ୍ୟରେ ଦରଦାମ ତାତି ଲାଗି ରହିଛି। ପରିବା ଠାରୁ ନେଇ ଆଳୁ, ପିଆଜ, ଅଦା, ରସୁଣ, ଚିନି ଦର ଧୀରେ ଧୀରେ ବଢ଼ି ଚାଲିଛି। 3 ମାସ ହେବ ପିଆଜ କେଜି 45 ଟଙ୍କାରୁ 70 ଟଙ୍କାରେ ପହଞ୍ଚିଲାଣି, ଯାହାକୁ ନେଇ ମଧ୍ୟବିତ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏଭଳି ସ୍ଥିତିରେ ଖାଇବୁ କ'ଣ ବୋଲି ଗ୍ରାହକମାନେ ପ୍ରଶ୍ନ କରିଛନ୍ତି। ସପ୍ତାହେ ତଳେ ପାମୋଲିନ୍, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଉପରେ 20% ମୂଳ ଆମଦାନୀ ଶୁଳ୍କ ଲଗାଯାଇଥିଲା। ଏହାଦ୍ୱାରା ଅଶୋଧିତ ଖାଇବା ତେଲ ଉପରେ ପ୍ରଭାବୀ ଆମଦାନୀ ଟିକସ 27.5%କୁ ବଢ଼ିଯାଇଛି। ସେଥିପାଇଁ ତେଲ ଦର ବୃଦ୍ଧି ପାଇଛି। ହେଲେ ସରକାର ଏ ଦିଗରେ ଥରେ ଭାବିବାର ଥିଲା ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ସଚିବ ସୁଧାକର ପଣ୍ଡା କହିଛନ୍ତି। ତେବେ ଏହାର ସୁଯୋଗ ନେଇ କଳାବଜାରୀ ହେଉଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଗ୍ରାହକ ରାଜେନ୍ଦ୍ର ବର୍ମା କହିଛନ୍ତି, ସାଧାରଣ ନିର୍ବାଚନ ପରେ ହଠାତ୍ ଏଭଳି ଦର ବୃଦ୍ଧି ହେଉଛି। ସରକାର ପ୍ରଥମେ ସାଧାରଣ ଗ୍ରାହକଙ୍କ କଥା ବୁଝିବା ଦରକାର। ଗ୍ରାହକ କିଭଳି ବଞ୍ଚିବେ, ସେଥିପାଇଁ ସରକାର ଦର ନିର୍ଦ୍ଧାରଣ କରନ୍ତୁ। ଶହୀଦନଗରର ଜଣେ ଘଣା ତେଲ ବେପାରୀ ଗିରିଧାରୀ ଦାସ କହିଛନ୍ତି, ଘଣା ତେଲର ଚାହିଦା ରହିଛି। ବର୍ତ୍ତମାନ ସୋରିଷ ତେଲର ଦର 250 ଓ ସୂର୍ଯ୍ୟମୁଖୀ ତେଲର ଦର 300 ଟଙ୍କା ଅଛି। ତେଲ ଦର ବଢ଼ିବା ପରଠାରୁ ତାଙ୍କ ଘଣାକୁ ଆସୁଥିବା ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି।